जस्टिस विश्वनाथ रथ जी रही रत्नभंडार तदारख कमिटर अध्यक्ष से पूरी आसी महाप्रभुंकर आशीर्वाद नहीं श्रीमंदिर जीवा पूर्व बड़ प्रतिक्रिया रखिंट भितर रत्नभंडारू रत्न अलंकार गणति मणति नहीं एसओपी संपूर्ण रूपे चूड़ांत होती जानते भितर रत्नभंडारू रत्न अलंकार को सब खटसज घर को स्थानातरित करपर प्रक्रिया होतर रत्नभंडार को युद्धकालन भितर मरामति करवा कारण भितर रत्नभंडार संपूर्ण रूपे असुरक्षित थी 2018 जांच रिपोर्ट स्पष्ट एवं वर्तमान जो जाते विश्वनाथ रत्न अध्यक्षतार 11 जन तदारख कमिटी जाते से देखी और प्रतिक्रिया रखिंट भितर रत्नभंडार संपूर्ण रूपे असुरक्षित हो पड़ी और तार जरूरी मरामती आवश्यक आम सविशेष आलोचना करवा आम सहित महाप्रभु श्री जगन्नाथ बाड़ग्राही जगन्नाथ स्वामी महापात्र अच्छा आपको स्वागत करुच्छी बुलेटिन को बड़ प्रतिक्रिया रखिंट रत्नभंडार रत्न गणति मणति करने को एसओपी आज्ञा संपूर्ण रूपे प्रस्तुत होती प्रथम कार्य हूँ एएसआई किभली युद्धकालन भितर मरामती कर कारण रत्नभंडार संपूर्ण रूपे असुरक्षित अच्छे रत्न अलंकार जो एसओपी कर कौन भावुन एसओपी क्या क्या विशेष दिग्वे ध्यान दी रत्न भंडार मुझ आगु प्रथम लोक जी की मुझे नष्ट बिलिका एम नुचुआचुरा सब कले जो जिनस एस आई की अबिका दि जाऊ रत्न तो स्थानातरित कर बाहर थुआ जा एस आई की दि जाऊ युद्धकालन भित्ति कार्य हो कहीं कार्य नाला जाके रत्न गणति मणति हो पार्वनी तांग को जेतक हुंडी पड़ी सुना रूपा हीरा नीला बहुत जिनस अच्छी सी भी गणति मणति हम आम रत्न भंडार रही प्रक्रिया हम दरकार दीर्घ शहे वर्ष पर्यटन स्थायित्व बजाय रहा व्यापक जगह फाट रही खंडिया मुंडिया नक आगुरी कही स्ट्रंग गोटे भांगिक भल स्ट्रंग रूम करूँ जमी रत्न भंडार पुणी शहे देश वर्ष जाए सुरक्षित रु एने असुरक्षित अच्छी बहुत खराब परिस्थित भी अच्छी जिते दिन लगू से मसे लगू दिमास कही ये दिदिन चार दिन कम नुह ये लग दीर्घ दिन लगे दीर्घ दिन लगे भला खंडिया मुंडिया कि छाड़देले पुणी आज्ञा दी तीन वर्ष पर जो पा कि पुणी से ही झमेला बड़ कथ हूँ रत्नभंडार मरामति समय महाप्रभु को नीतिकांति को भी दृष्टि देवाक पड़ो भक्त दर्शन किभली आघात नब या दृष्टि देवाक पड़ो ए सही नहीं ए सही दृष्टि देवे कहता जगन्नाथ मुख्य रत्नभंडार एवं दर्शन नीतिकांति जमी नीतिकांति निश्चिंत हम सी आगुआ विफोर टाइम हम जमी रथयात्रा है विफोर टाइम 12 घंटा विफोर दईतापति करदे सेमती ये कम हम जगन्नाथ शीघ्र नीतिकांति सरकारी संध्या 6 पब्लिक भक्त को जनई दिजिव संध्या 6टा सुधा पौर हो चलू रत्नभंडार कम चलू मन को गोटे प्रश्न आसूसी कि तत्कालीन बीजेडी सरकार रत्नभंडार मरामति को नहीं श्रीमंदिर बजेट टंकाटे स्थान देने ना आंतरिकता देखले ना कि भारतीय जनता पार्टी सरकार जहाँ निर्वाचन इस्ताहार कही सब कर देखा ये गोटे स्वागत यहाँ स्वागत जो भल है आम समय शुणु 4.5 कोटी ओडिया चाहूल केमती रत्नभंडारा खोला हे भगवान मेन रत्नभंडार चारिदुआ आरम्भ पक्ष कदा रत्नभंडार मेन प्रभु गणति मणति हम लोक जानवे तापर जो डुप्लिकेट चबीटा पाइला सी चाबी भी डुप्लिकेट सी चाबी भी चाबीटा भी डुप्लिकेट सीटा हलानी जी ये सब मिछ जिनस कला तापर मो कहता अन्न कथा मुझे कहूनी या पर गोटे तो सरकार तदंत करतु कहीं लोक मिछ कहला निर्दिष्ट दर्शक जानवाक चाहती तत्कालीन जिलापा अरविंद अग्रवाल कहे रेकर्ड रूम्रु डुप्लिकेट चाबी बाहर जो ट्रेजेरी में बाहर कथ रेकर्ड रूम्रु बाहर कि आईन मंत्री कहे से ही डुप्लिकेट चाबी से ही ताला नुह मैच कला ना याठ बड़ दुर्भाग्यजनक कथ कौन रही मैंने केहाना कर चाबीटा भी डुप्लिकेट सी कह डुप्लिकेट चाबी कि चाबी भी पुणी डुप्लिकेट सीटा हलानी तापर सरकार तदंत करतु ये तलस्तर कहीं कहीं यही दिन जो सरकार छाड़ी देवे भविष्य में पुणी समस्ते एम कम कर चलिए यहाँ तदंत कर असुंदर जिनस हम अच्छा रत्न गणति को लेकिन गोटे एसओपी चूड़ांत हो कहे आप कौन भावुंत रत्न गणति नहीं के दिग्वर विशेषकर तदारख कमिटी ध्यान देवा आवश्यक रोचे रत्न गणति मुझे निहाती दरकार रत्न हीरा नीला मोती माणिक एसओपी कर जार अभिज्ञता थब से बस दरकार अभिज्ञता बणिया अभिज्ञता सेवायत अभिज्ञता व्यक्ति जी तार अभिज्ञता अच्छी बसातु आगुरी बागुरी बस किसी लाभ नहीं किसी मूल्य भी नहीं जो नूतन ज्ञानकौशल नूतन टेक्नोलोजी व्यवहार करने आवश्यक हो जस्टिस रथ मत कहते छुना रूपा चिन्ह नूतन टेक्नोलोजी नूतन टेक्नोलोजी दरकार बाहर भल बणी आसतु मुख्य प्रशासक रुँ पुरीर एमपी रे समस्त बसिकी
ଏଇଟା ଗଣତି ମଧ୍ୟ ବିରାଟ କାମ ଏଇଟା ଆପଣ ଜାଣିନାହାନ୍ତି ବିରାଟ କାମ ଜଗନ୍ନାଥଙ୍କର ବିରାଟ କାମ ବହୁତ ଦିନରୁ ପଡ଼ି ରହିଛି ଖଣ୍ଡିଆ ମଣ୍ଡିଆଇ ଅଳ୍ପ ବହୁତ ହୋଇଛି ଏଇଟା ସମ୍ପୂର୍ଣ୍ଣ ହେଉ ଏଇ ବିଜେପି ସରକାର ସମୟରେ ଏଇଟା ସମ୍ପୂର୍ଣ୍ଣ ହେଲେ ଭଲ ହେବ ଆଉ ଗୋଟେ କଥା ମୁଁ କହିଛି କହି ରଖୁଛି ରଘୁନାଥ ଭେଷଟା ଆମର ବିଜେପି ସରକାର କରନ୍ତୁ ବହୁତ ବହୁତ ଭଲ ହେବ ଏବଂ କୋଟି କୋଟି ଭକ୍ତ ଚାହିଁ ବସିଛନ୍ତି ରଘୁନାଥ ଭେଷଟିକି ଦେଖିବାକୁ ଏତିକି କରିଦେଲେ ବହୁତ ଖୁସି ହେବେ ଏବଂ ଇତିହାସ ମନେ ରଖିବ ଏହି ସମୟରେ ଏହି ସରକାର ରଘୁନାଥ ଭେଷ କରିଥିଲେ କିଛି ସମୟ ପୂର୍ବରୁ ଆମକୁ ଯେଉଁ କଥା କହୁଥିଲେ ରତ୍ନ ଗଣତି ହେବା ସମୟରେ କେଉଁ ସମୟରେ ହେବା ଦରକାର କାରଣ ଆପଣ ଯେମିତି କହୁଥିଲେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ପହୁଡ଼ କରାଯାଇ ରତ୍ନ ଅଳଙ୍କାର କ୍ଷମା କରିବେ ରତ୍ନ ଭଣ୍ଡାର ମରାମତି କରିବା ଆବଶ୍ୟକ ରତ୍ନ ଭଣ୍ଡାର ମରାମତି ପାଇଁ ପ୍ରକୃଷ୍ଟ ସମୟ କ'ଣ ହେବା ଦରକାର ଆପଣଙ୍କ ମତରେ ଆଜ୍ଞା ଶୁଣ ଯେମିତି ସକାଳେ ଜଗନ୍ନାଥ ନୀତିକାନ୍ତି ଜଗନ୍ନାଥଙ୍କର ହେବ ଦର୍ଶନ ହେବ ନୀତି ଭୋଗରାଗ ହେବ ସନ୍ଧ୍ୟା 6ଟା ସୁଦ୍ଧା ପହଡ଼ ହେଇଯାଉ ସନ୍ଧ୍ୟା 6ଟାରୁ ରାତି 2ଟାଙ୍କେ କାମ ଚାଲିଥାଉ ମୁଁ କହ ଏତିକି କହିବା କଥା ସନ୍ଧ୍ୟା 6ଟାରୁ 2ଟାଙ୍କେ କାମ ଚାଲୁ ଜଗନ୍ନାଥଙ୍କ ପହୁଡ଼ ହେଇଯାଉ ସନ୍ଧ୍ୟା 6ଟାରେ ଏଇଟା ହେଲେ ଏଇଟା ବହୁତ ଭଲ କଥା ନହେଲେ ଜମା ହେଇପାରିବ ନାହିଁ ପ୍ରକୃଷ୍ଟ ସମୟ ଆପଣ କହୁନାହାନ୍ତି ଆଉ ଜନସାଧାରଣ ଭକ୍ତମାନଙ୍କୁ ଗୁହାଇ ଦିଆଯାଉ ସନ୍ଧ୍ୟା 6ଟା ସୁଦ୍ଧା ମନ୍ଦିର ପହୁଡ଼ ହେଇଯିବ ବଡ଼ କଥା ହେଉଛି ଯେତେବେଳେ 1978 ମସିହା ରତ୍ନ ଅଳଙ୍କାର ତାଲିକା ଅନୁଯାୟୀ ଗଣତି ମଣତି କରାଯିବ ଯଦି ତ ମେଳକ ଖାଇଗଲା ସ୍ୱାଗତ ଯୋଗ୍ୟ ଆପଣ ଭାବୁଛନ୍ତି 1978 ମସିହା ଗଣତି ମଣତି ରିପୋର୍ଟ ଅନୁଯାୟୀ ଯଦି ଗଣତି ମଣତି କରାଗଲା ମେଳକ ଖାଇବ ତ କେବେ ମେଳକ ଖାଇବିନି ଆପଣ ଦେଖିବେ ଜିନିଷ ବହୁତ ଜିନିଷ ଅଛି ଜଗନ୍ନାଥଙ୍କର ବହୁତ ଜିନିଷ ଅଛି ତା ଭିତରେ ସବୁ ଗଣତି ମଣତି ହେଇନି ଇ ଗଣତି ମଣତି ହେଲେ ଶୁଣନ୍ତୁ ମୁଁ ଯାହା କହୁଛି ରଘୁନାଥ ଭେଷ ହେଇଥିଲା ସେ ଜିନିଷ ଆମେ ଖୋଜିବୁ କୁଆଡ଼େ ଗଲା ଅଛି କି ନ ଅଛି ସିନ୍ଧୁକ ଖୋଲାଯାଉ ଗଣତି ମଣତି ହଉ ଆଗ ରତ୍ନମଣାର କାମଟା ହେଇଯାଉ ରଘୁନାଥ ବେଶ ରତ୍ନ ସିଂହାସନରୁ କଳାହାଟ ଦ୍ୱାରା ପର୍ଯ୍ୟନ୍ତ ଲମ୍ବିଥିଲା ଆଜ୍ଞା ନଳ ନୀଳ ସୁଗ୍ରୀବ ହନୁମାନ ସମସ୍ତେ ଆଜ୍ଞାଙ୍କର ସୁବର୍ଣ୍ଣ ମୂର୍ତ୍ତି ଥିଲା ରଘୁନାଥ ବେଶ ଜୟ ବିଜୟ ଦ୍ୱାରା ଯାଏଁ ପଳେଇ ଆସିଛି ରଘୁନାଥ ବେଶ ରତ୍ନ ସିଂହାସନରୁ ଏଇଟା କମ୍ କଥା 128 ବର୍ଷ ତଳ କଥା ଏଇଟା ସେ ଯୋଗୁଁ ଆମେ ଚାହିଁବା ସାରା ଦୁନିଆ ଦେଖିବ 4.5 କୋଟି ଓଡ଼ିଆ ଭାଇ ଭାଇ ଭଉଣୀ ଦେଖୁଛନ୍ତି ଯେ ଜଗନ୍ନାଥଙ୍କ ମନ୍ଦିର ରଘୁନାଥ ବେଶ ହେବ ତତ୍କାଳୀନ ସରକାର କ'ଣ ପାଇଁ ଆନ୍ତରିକତା ଦେଖାଉନଥିଲେ ବର୍ତ୍ତମାନ ଖୋଲିବାକୁ ରତ୍ନ ଅଳଙ୍କାର ଗଣତି ମଣତି କହିଲେ ତ ସମସ୍ତଙ୍କ ଦାବି ଥିଲା ଗଜପତି ମହାରାଜ କହୁଥିଲେ ଆପଣମାନେ କହୁଥିଲେ ପୁରୀବାସୀ କହୁଥିଲେ ଭକ୍ତ ସଦୃଢ଼ ସମସ୍ତଙ୍କୁ କହୁଥିଲେ କିନ୍ତୁ ସମସ୍ତଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ତତ୍କାଳୀନ ସରକାର କାହିଁକି ଖୋଲୁନଥିଲେ ଆମ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଟିକେ ଆଜ୍ଞା ମୁଁ ସତ କଥା ହେଉଛି ଅନ୍ୟ କଥା କିଛି ନୁହଁ ସେମାନେ ହେଳାରୁ ଖୋଲିଲେନି ବୋଲେ କ'ଣ ତା ରହିଲା ହେ ଭୟ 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 ନହେଲେ ଅରବିନ୍ଦ ଅଗ୍ରୱାଲ କାହିଁକି କହିଥିଲେ ଚାବି ହଜିଗଲା ଆଉ ଯେଉଁ ଚାବି ବି ସେ ଦେଲେ ସେଇଟା ବି ଡୁପ୍ଲିକେଟ୍ ଚାବି ଚାବିଟା ବି ଡୁପ୍ଲିକେଟ୍ ଚାବି ଚାବି ଖୋଲିଲାନି ତାକୁ ଦେଖିଲେ ଲ ମିନିଷ୍ଟର ଦେଖିଲେ ସେ ଚାବି ଡୁପ୍ଲିକେଟ୍ ଚାବି ତଦନ୍ତ ଆବଶ୍ୟକ ମୁଁ କହିଛି ମିଛ ଯେହେତୁ ତଦନ୍ତ ଆବଶ୍ୟକ ମିଛ କହିଲେ ତଦନ୍ତ ଆବଶ୍ୟକ ସେ ଯେଉଁ ତାପରେ ତଦନ୍ତ ହଉ କିନ୍ତୁ ରଘୁନାଥ ବେଶଟା ସରକାର କରନ୍ତୁ ଆପଣଙ୍କୁ ବେଳେବେଳେ ଦୁଃଖ ଲାଗେ କି ଯେତେବେଳେ ମହାପ୍ରଭୁଙ୍କର ଡୁପ୍ଲିକେଟ୍ ଚାବି କଥା ସାମ୍ନାକୁ ଆସିଲା ମହାପ୍ରଭୁଙ୍କର କ'ଣ ଡୁପ୍ଲିକେଟ୍ ବୋଲି କିଛି ଥାଏ ଜଗନ୍ନାଥ ମନ୍ଦିର ଯଦି ଡୁପ୍ଲିକେଟ୍ ଚାବି ହେଇଗଲା ତା ସାରା ସଂସାର ତ ହଲିଯିବ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ହେଲା ଇଆଠୁ ଦୁଃଖଦାୟକ ଘଟଣା ଲଜ୍ଜାଜନକ ଘଟଣା କିଛି ଅଛି ଆଉ ଯଦି ଡୁପ୍ଲିକେଟ୍ ଚାବି ହେଲା ଓରିଜିନାଲ ଚାବି କୁଆଡ଼େ ଗଲା ଓରିଜିନାଲ ଚାବି କାହିଁ ଆଜ୍ଞା ଓରିଜିନାଲ ଚାବି ସେ ନେଇ ଫିଙ୍ଗିଦେଲେ ସମୁଦ୍ରରେ ଓରିଜିନାଲ ଚାବି ନେଇ ସମୁଦ୍ରରେ ଫିଙ୍ଗ ରତ କଥା କାହିଁକିନା ପୋଖରୀରେ ଖୋଲେ ଭାରି ପଡ଼ିବ ସମୁଦ୍ରରେ ଫିଙ୍ଗିଲା ଭାରି ପଡ଼ିବ ସେ ଆକ୍ଚୁଆଲି ଓରିଜିନାଲ ଚାବି ନେଇ ସମୁଦ୍ରରେ ଫିଙ୍ଗିଦେଲେ ହେଲେ କି ଝାମିଲାରେ ପଶୁଛି ନାଇଁ ଓରିଜିନାଲ ଚାବିରେ ଖୋଲା ଯାଇକି କିଛି ହେରଫେର କରାଯାଇନି ତ ଯାହା ଅଭିଯୋଗ ହେଉଛି ଆମେ କହୁନୁ ଯାହା ଅଭିଯୋଗ ହେଉଛି ଆପଣମାନେ କହୁଛନ୍ତି ଯାହା ଅଭିଯୋଗ ହେଉଛି ସେଇଟା ଠିକ୍ ଯେ ଆଗ ଗଣତି ମଣତିଲେ ମୁଁ ପୁଣି ଗଣତି ମଣତି ହେଲେ ପୁଣି ମୁହଁ ଖୋଲିବି ମୁଁ ସବୁ ଜାଣିଛି ଆଉ ଗଣତି ମଣତି ହେଇସାରେ କ'ଣ ବାହାରୁଛି କ'ଣ ନ ବାହାରୁଛି ଦେଖିବା ସେ ମୁଁ କହିଲେ ଗଣତି ମଣତି ଏକା ହଉ ତାପରେ ଦେଖିବେ ସବୁ ଜିନିଷ ବାହାରିବା ଉତ୍ତରେ ହଁ ଡୁପ୍ଲିକେଟ୍ ଯେ ଚାବି କହିଲେ ତାଲା କଟା ହେଲା ଏ ମୁଁ କହିଲି ବା ଚାବିଟା ବି ଡୁପ୍ଲିକେଟ୍ ଚାବିର ଚାବି ନାହିଁ ତା'ର ଠିକ୍ ଠିକଣା ନାହିଁ ଇଏ ନେଇ ଯେଉଁ ଚାବିଟା ଓରିଜିନାଲଟା ଏବଂ ସମୁଦ୍ରରେ ଫିଙ୍ଗିଦେଲେ କହିଲେ ତାଙ୍କର ଅସୁବିଧା କିଛି ହେଇପାରେ ସେଥିଯୋଗୁଁ ଜଗନ୍ନାଥଙ୍କର ହୀରା ନୀରା ମୋତିମାନଙ୍କ ଗଣତି ମଣି ହେଲେ ଜଣା ପଡ଼ିଯିବ ଚାବି ଯେ ସମୁଦ୍ରରେ ପଡ଼ିଲା କାହିଁକିନା ପୋଖରୀ ଫୋଖରୀ ପଡ଼ିଲେ ଲୋକ ଖୋଜିକି ପାଇଯିବେ ଜଣାପଡ଼ିଯିବ ତଦନ୍ତ ହେଲେ ସମୁଦ୍ରରେ ପଡ଼ିଲା ନିଶ୍ଚିତ ଆସିବ ତ ସରକାର କରିବେ ତ କ'ଣ କରିବେ ତଦନ୍ତ କରିବେ ତୁମେ ଚାବି ନେଇଥିଲ ତୁମେ କଲେକ୍ଟର ଥିଲ ତୁମ ସମୟରେ ଚାବି ତୁମ ପାଖରେ ଥିଲା ତେମେ ଆଣିବି ଯଦି ଚାବି ହଜିଗଲା ଭଲ ମନ୍ଦ ଭାଙ୍ଗି ଦେଇଥାନ୍ତ ତେମେ କାହିଁକି ଡୁପ୍ଲିକେଟ୍ ଚାବିଟା ଆଣି ଦେଉଥିଲ ସେ ଚାବିଟା ବି ଡୁପ୍ଲିକେଟ୍ ସେଇଟା ବି ଖୋଲୁନି ନିଜେ ଦେଖିବା ଦରକାର ତ ନା ଆଜ୍ଞା ଏଇଟା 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 ଅତି ଅସମ୍ଭବ ଘଟଣା ଲଜ୍ଜାଜନକ ଘଟଣା ମୁଁ କହୁଛି ପୁରା 100ରୁ 100 ତଦନ୍ତ ପରିସର ଭୁକ୍ତ ହେଇକରି
ତାଙ୍କ ଉପରେ ଆଇନ କାନୁନ ଉପରେ ଯାହା ଅଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ନହେଲେ ଏଇ ଯେଉଁ ଜିନିଷ କଲେ ଜଣେ ଜିଲ୍ଲାପାଳ ଜିନିଷ କଲେ ୟାଠୁ ଅସକା ଅନ୍ୟ ଜିଲ୍ଲାପାଳ ମାନେ କ'ଣ ଶିଖିବେ? ୟାର ତ କଣ ଦାଦାଗିରି କଲ ଅନ୍ୟକୃତା ନୁହଁ। ତେମେ ଭାବିଲ ଏକଛତ୍ରବାଦୀ ମହାପ୍ରଭୁ ଏକଛତ୍ରବାଦୀ ସେ ଭାବିଲ ପୁରା ଏଇଟା ହେଲା ବ୍ରିଟିଶ ଜିନିଷ ଇଏ ଡେମ୍ କ୍ୟାର ହେ ଭାଙ୍ଗିଲା ଭାଙ୍ଗିଲା ଫିଙ୍ଗିଲା ଫିଙ୍ଗିଲା ସମୁଦ୍ରରେ ଫିଙ୍ଗିଦେଲେ ସମୁଦ୍ରରେ ନେଇ ଫିଙ୍ଗିଦେଲେ ଓରିଜିନାଲ ଯାଇ ସମୁଦ୍ରରେ ପଇଲା ଧରା ପଡ଼ିବ କିଛି ତା'ପରେ କିଛି ଗଲତି ହେଇଛି ହଁ ନିଶ୍ଚିତ ଗଲତି ହେଇଛି ନହେଲେ ଚାବି କିଏ ଫିଙ୍ଗିବନି ସେ ଚାବି ଭାଙ୍ଗିଥାନ୍ତେ ଭାଙ୍ଗିକି ଦେଖେଇଥାନ୍ତେ ନାଇଁ ଚାବି ଭାଙ୍ଗିଯିବ କ'ଣ ପଡ଼ିଲା ଭଲ ମନ୍ଦ ହେଲା ଚାବି ଅନ୍ୟ ଜାଗାରେ ଚାବି ଥିବ ସେ ଚାବି ଫିଙ୍ଗିଦେଲେ ଭାଙ୍ଗିଲେନି ସେଇ ଯେଉଁ ସେଇଦିନ ତ ଲାଗି ରହିଛି ତାଙ୍କ ଗଣ୍ଡଗୋଳ ସେଇଦିନ ଲାଗି ରହିଛି ଚାବି ପାଇଁକି ଅହମ୍ଭାବ ହେଲା ନଷ୍ଟ ହେଇଗଲା ସେ ଅହମ୍ଭାବ କିଛି ଲୋକଙ୍କ ଯୋଗୁଁ ନବୀନ ବାବୁ ବଦନାମ ହେଇଗଲେ ସତ ଆଜି କହିଲି ସେ ବଦନାମ ହବ କିଛି ଲୋକଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଭଲ ଲୋକ ମନ୍ଦ ଲୋକ ହଁ କେତେ ଅଛନ୍ତି ନା ବାହାରିବେ ଆପଣ ଦେଖିବେ ଅରବିନ୍ଦ ଅଗ୍ରୱାଲ ଆଉ କିଏ ନୁହଁ ସେଇ ତ କହିଲେ ସ୍ୱପ୍ନ ହେଲା ଚାବିଟା ଉଡ଼ିକି ପଳେଇଲା ଖାମ୍ ଭିତରେ ସେଇ ଯାଦୁକୁ ଯାଦୁଘର ମାନେ ଓରିଜିନାଲ ଚାବିଟାକୁ ନେଇ ମୁଁ ଫେଙ୍ଗିଦେଲି ସମୁଦ୍ରରେ ଥିଲେ ଯେଉଁ ଡୁପ୍ଲିକେଟ୍ ଚାବି କଥା ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ ସେହି ଡୁପ୍ଲିକେଟ୍ ଚାବିକୁ ତଦାରଖ କମିଟି ନେଇକି ଯାଇଥିଲେ ଖୋଲିବାକୁ କିନ୍ତୁ ସେହି ଚାବିରେ ସେହି ତାଲା ଖୋଲିନଥିଲା। ୟାଠୁ ବଡ଼ ଦୁଃଖଦାୟକ କଥା କିଛି ନାହିଁ କାରଣ ମହାପ୍ରଭୁଙ୍କର ଡୁପ୍ଲିକେଟ୍ ବୋଲି କିଛି ନଥାଏ। ଯଦି ଡୁପ୍ଲିକେଟ୍ ଚାବିରେ ନ ଖୋଲିଲା ଅରିଜିନାଲ ଚାବି ଗଲା କୁଆଡ଼େ ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ ଏବଂ ଯାହା ମହାପ୍ରଭୁଙ୍କର ବାଡ଼ଗ୍ରାହୀ ପ୍ରତିକ୍ରିୟା ରଖୁଛନ୍ତି ପ୍ରଥମେ ରତ୍ନଭଣ୍ଡାରକୁ ମରାମତି କରାଯାଉ ଦୀର୍ଘସ୍ଥାୟୀ ମରାମତି କରାଯାଉ ପାଖାପାଖି 50ରୁ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କିଭଳି ଭାବରେ ସୁରକ୍ଷିତ ରହିବ ଆହୁରି ରତ୍ନଭଣ୍ଡାର କିଭଳି ଭାବେ ବିପଦ ଆଡ଼କୁ ନଯିବ ସେ ନେଇ ଏଏସ୍ଆଇ ତାର ଗୁରୁଦାୟିତ୍ୱ ବହନ କରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉ। ଯଦି 1978 ତାଲିକା ଅନୁସାରେ ରତ୍ନ ଅଳଙ୍କାର ମେଳକ ଖାଇଲେ ସ୍ୱାଗତଯୋଗ୍ୟ କଥା, ଯଦି 1978 ତାଲିକା ଅନୁସାରେ ରତ୍ନ ଅଳଙ୍କାର ମେଳକ ନ ଖାଇଲା ନିହାତି ଭାବରେ କେଉଁଠି ନା କେଉଁଠି ଲୋକମାନେ ଭକ୍ତ ଶ୍ରଦ୍ଧାଳୁମାନେ ସେବାୟତମାନେ ଯାହା ସନ୍ଦେହ କରୁଛନ୍ତି ସେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।